ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାୱାରଫୁଲ ସଂସ୍ଥା ନିକଟରେ ରହିଛି ସୁପ୍ରିମ ପାୱାର ଇଡି କ୍ଷମତାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନ ବା ପିଏମ୍ଏଲ୍ଏ ବଳରେ ଅଭିଯୁକ୍ତଙ୍କୁ ଗିରଫ କରିପାରିବ ଇଡି ଗିରଫ କରିବା କ୍ଷମତା ଜାମିନ ପ୍ରଦାନ ସମ୍ପତ୍ତି ଜବତ ଆଦି ପ୍ରକ୍ରିୟା ଅପରାଧ ଆଚରଣ ସଂହିତାର ପରିସରରୁ ବାହାରେ ରହିଛି କୋର୍ଟ କହିଛନ୍ତି ସିଆର୍ପିସି ଅନୁସାରେ ଇଡି ଅଫିସରମାନେ ପୋଲିସ ଅଫିସର ନୁହନ୍ତି ପିଏମ୍ଏଲ୍ଏ ଆଇନ ଅନୁସାରେ ଜାମିନ ଆବେଦନ କ୍ଷେତ୍ରରେ କଠୋର ସର୍ତ୍ତକୁ ବୈଧ ଦର୍ଶାଇଛନ୍ତି କୋର୍ଟ ଏହାସହ ବେଆଇନ ଅର୍ଥ କାରବାର କ୍ଷେତ୍ରରେ ଅଟକ ବେଳେ ଗିରଫର କାରଣ ଦର୍ଶାଇବାକୁ ଇଡି ବାଧ୍ୟ ନୁହେଁ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଶୁଣାଇଛନ୍ତି ରାୟ ଖଣ୍ଡପୀଠ କହିଛନ୍ତି ଗୁରୁତର ଜାଲିଆତି ତଦନ୍ତକାରୀ ଅଧିକାରୀ ବା ଏସ୍ଏଫ୍ଆଇଓ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ପୋଲିସ ନୁହନ୍ତି ସେମାନଙ୍କ ଦ୍ୱାରା ରେକର୍ଡ ହୋଇଥିବା ବିବୃତ୍ତି ହେଉଛି ବୈଧ ପ୍ରମାଣ ଏହାସହ ଅଭିଯୋଗର ନକଲ ଦେବା ଲାଗି ଇଡି ମଧ୍ୟ ବାଧ୍ୟ ନୁହେଁ ପିଏମ୍ଏଲ୍ଏ ବିରୋଧରେ ଆଗତ ହୋଇଥିବା କେତେକ ପିଟିସନରେ ଦର୍ଶାଯାଇଥିଲା ଯେ ଇଡି ଦ୍ୱାରା ଗିରଫ ପରେ ଜାମିନ ସର୍ତ୍ତାବଳୀ ଅଧିକ କଠୋର ରହିଛି ମାତ୍ର ଏହି ଯୁକ୍ତିକୁ ଖାରଜ କରିଛନ୍ତି କୋର୍ଟ ସେପଟେ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ତୃତୀୟ ଦିନ ଲାଗି ଜେରାର ସମ୍ମୁଖୀନ ହୋଇଛନ୍ତି କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧି ଆସୋସିଏଟେଡ୍ ଜର୍ନାଲ୍ ଲିମିଟେଡ୍ ଓ ୟଙ୍ଗ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ସମସ୍ତ ଆର୍ଥିକ କାରବାର ନେଇ ମୋତିଲାଲ ଭୋରା ନିଷ୍ପତ୍ତି ନେଇଥିଲେ ବୋଲି କହିଥିଲେ ସୋନିଆ ପୂର୍ବରୁ ଇଡି ନିକଟରେ ସମଯୁକ୍ତି ଦର୍ଶାଇଥିଲେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ୍ଗେ ଏବଂ ପବନ କୁମାର ବନ୍ସଲ ସୋନିଆ ଗାନ୍ଧିଙ୍କୁ ଜେରା ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି କଂଗ୍ରେସ ଦିଲ୍ଲୀରେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ଯାଏ କଂଗ୍ରେସ ସାଂସଦ ପଦଯାତ୍ରା କରୁଥିବା ବେଳେ ବହୁ ସାଂସଦଙ୍କୁ ଉଠାଇ ନେଇଥିଲା ପୋଲିସ କଂଗ୍ରେସ ପ୍ରେସିଡେଣ୍ଟ କି ତବିୟତ ଠିକ ନହିଁ ହେ ଫିର ବି ଉନକୋ ବାର ବାର ବୁଲାୟା ଜା ରହା ହେ ୟେ ଜୋ ତରିକେ ଓ ଲୋକୋନେ ଅପନା ରହେ ହେ କି ହମାରେ କାର୍ଯ୍ୟକର୍ତ୍ତାଓଁ କୋ ଡିମୋରାଲାଇଜ କରନେ କେ ଲିଏ କର ରହେ ଇସିଲିଏ ହମ ୟେ ଚାହତେ ହେ କି ଐସେ ଇଡି କେ ଧମକିଓଁ ସେ ୟା ହମକୋ ବାର ବାର ବୁଲାନେ ସେ ହମାରେ ଲୋକ କୋଇ ଡରନେ ୱାଲେ ନହିଁ ଗୋଟିଏ ପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି ଯଥେଷ୍ଟ ସ୍ୱାଧୀନତା ଅନ୍ୟପଟେ ଏହାର ଅପବ୍ୟବହାର ନେଇ ବଢ଼ିବାରେ ଲାଗିଛି ଅଭିଯୋଗ ବ୍ୟୁରୋ ରିପୋର୍ଟ ନନ୍ଦିଘୋଷ ଟିଭି।